ଆସିଛି ସୁଯୋଗ। ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ, ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ। ଶେଷ ବିଚାରର ଦିନ ଯେ ନିକଟ ବିବେଚ। ପ୍ରତ୍ୟେକ ଶ୍ରୋତା ବନ୍ଧୁଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ପ୍ରେମପୂର୍ଣ୍ଣ ଶୁଭେଚ୍ଛା। ପ୍ରତ୍ୟହ ସକାଳୁ ଉଠିବା କ୍ଷଣି ଆମେ ଦର୍ପଣ ଦେଖିଥାଉ। ଦର୍ପଣର ଗୋଟିଏ ବିଶେଷତା ହେଉଛି ଯେ ତାହା ସର୍ବଦା ସତ୍ୟ କହେ। ତାହା ଆମର ପ୍ରକୃତ ଅବସ୍ଥାକୁ ଦେଖାଇ ଦିଏ, କମ୍ ନୁହଁ କି ଅଧିକ, ଆମର ବାସ୍ତବ ଅବସ୍ଥାକୁ ହିଁ ତାହା ଜଣାଇଥାଏ। ଦର୍ପଣ ଏହିପରି ଏକ ବସ୍ତୁ ଯାହା ଆମର ଭୁଲ ଆମ ସମ୍ମୁଖକୁ ଆଣିଦିଏ, ତଥାପି ଆମକୁ ତାହା ଖରାପ ଲାଗେ ନାହିଁ। କିନ୍ତୁ ଲୋକମାନେ ଯେତେବେଳେ ଆମର ଭୁଲ ଆମକୁ କହିଥାନ୍ତି, ତାହା ଆମକୁ ଖରାପ ଲାଗେ। ପବିତ୍ର ଶାସ୍ତ୍ର ବାଇବଲ ଏପରି ଏକ ଉତ୍ତମ ଦର୍ପଣ ସଦୃଶ, ଯାହା ଆମକୁ ଆମର ବାସ୍ତବ ରୂପ ଦେଖାଇଥାଏ। ଜାକୁବଙ୍କ ପତ୍ର ପ୍ରଥମ ଅଧ୍ୟାୟ 23 ଏବଂ 24 ପଦରେ ଏହିପରି ଲେଖା ଅଛି, କାରଣ ଯଦି କେହି ବାକ୍ୟର କର୍ମକାରୀ ନ ହୋଇ ଶ୍ରୋତା ମାତ୍ର ହୁଏ, ତେବେ ସେ ଦର୍ପଣରେ ଆପଣା ସ୍ୱାଭାବିକ ମୁଖ ଦର୍ଶନ କରୁଥିବା ମନୁଷ୍ୟର ତୁଲ୍ୟ। ଯେଣୁ ସେ ଆପଣାକୁ ଦେଖିଲା ଉତ୍ତାରେ ଚାଲିଯାଏ, ସେ କି ପ୍ରକାର ଲୋକ ତାହା ସେଇକ୍ଷଣି ଭୁଲିଯାଏ। ପ୍ରତ୍ୟେକ ବ୍ୟକ୍ତି ନିଜର ମସ୍ତକରୁ ପାଦ ପର୍ଯ୍ୟନ୍ତ ନିଜ ପାପରେ ବୁଡ଼ି ରହିଅଛି। ସେ ଯେ ପାପୀ ଅଟେ, ଏହି କଥା ସେ ଭୁଲି ଯାଇଅଛି। ସେ ନିଜ ପାପ ପାଇଁ ଅନୁତାପ କରୁ, ପ୍ରଭୁ ଯୀଶୁଙ୍କ ଠାରେ କ୍ଷମା ପ୍ରାର୍ଥନା କରୁ, ତାହାଙ୍କଠାରେ ବିଶ୍ୱାସ ପୂର୍ବକ ତାହାଙ୍କୁ ତ୍ରାଣକର୍ତ୍ତା ସ୍ୱରୂପେ ହୃଦୟରେ ଗ୍ରହଣ କରୁ। ଯଦି କୌଣସି ବ୍ୟକ୍ତି ଏହିପରି କରିବେ, ସେ ଯେ ଆପଣା ଚେହେରାକୁ ଦର୍ପଣରେ କେବଳ ଦେଖିବା ପରି ବ୍ୟକ୍ତି ନ ହୋଇ ସେ ନିଜ ଜୀବନରେ ସମସ୍ତ ପାପ ମନ୍ଦତାକୁ ବାହାର କରିଦିଏ। ସେ ନିଜକୁ ପରିଷ୍କାର କରି ରଖେ। ନିଜର ପ୍ରକୃତ ରୂପକୁ ଦେଖିବାକୁ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ। ବିବେଚ।